ମୁଁ ଏଭଳି ମନ୍ତବ୍ୟକୁ ଆଦୌ ଗୁରୁତ୍ୱ ଦେବାକୁ ଚାହୁଁନାହିଁ। ଆପଣ ଯେଉଁ କହିଲେ ବିଜେଡ଼ି ପାର୍ଟି ବୋଲି, ଏମାନେ କ'ଣ ବିଜେଡ଼ି ପାର୍ଟିର ମନୋନୀତ ସତ୍ତ୍ୱାଧିକାରୀ? ସେମାନେ ଯାହା କହିବେ ସେଇଟା ବିଜେଡ଼ି ପାର୍ଟିର ମତ। ମୁଁ ଏମିତି କ'ଣ କହିଦେଇଛି ବା କରିଛି ବୋଲି ଏମାନଙ୍କର ଅସୁବିଧା ହେଉଛି ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଏହା ପଛରେ ଗୋଟେ ସୁତିନ୍ତିତ ଯୋଜନା ଅଛି। ଗତକାଲି ପୂର୍ବତନ ମନ୍ତ୍ରୀ ନୟାଗଡ଼ର ବିଧାୟକ ଅରୁଣ ସାହୁ ବାହାରିଲେ, ଆଜି ତାର ଟିକେ ଉତ୍ତର ମୁଁ ଦେଲାବେଳକୁ ଆଜି ସକାଳୁ ମୁଁ ଦେଖୁଛି ଆପଣମାନେ ବ୍ୟସ୍ତ କଲେଣି ମୋତେ, ଯେ ଅତନୁ ବାବୁ ମଧ୍ୟ ପୁଣି ବ୍ଲାକମେଲ୍ କଥା କହୁଛନ୍ତି। ମୋତେ ଲାଗୁଛି 15 ଦିନ ତଳେ ଲେଖିଥିବା ସମ୍ପାଦକୀୟ ବିରୁଦ୍ଧରେ ତାଙ୍କୁ 15 ଦିନ ସମୟ ଲାଗୁଛି ମୋ ସମ୍ପାଦକକୁ ବୁଝିବା ପାଇଁ, ଏଇଟା ମୋ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି। ଆପଣଙ୍କର ଟିକେ ମାନସିକ ସ୍ଥିତି ଟିକେ ଇମ୍ପ୍ରୁଭ୍ ହେବା ଦରକାର, ନମ୍ବର ୱାନ୍। ନମ୍ବର ଟୁ ହେଲା, ସେମାନେ ଯେଉଁ କଥାଗୁଡ଼ିକ ରଟୁଛନ୍ତି, ଯାତ୍ରା ପାର୍ଟିର ଅଭିନେତାମାନେ ସଂଳାପ ରଟିଲା ଭଳିଆ, ଦୈତାରୀ ପଣ୍ଡାର ସଂଳାପ, ବ୍ଲାକମେଲ୍ ଶବ୍ଦଟା ବହୁତ ଜୋରରେ ବ୍ୟବହାର କରୁଛନ୍ତି। ମୁଁ ଜାଣିପାରୁନାହିଁ ଏ ବ୍ଲାକମେଲ୍ କହିଲେ ସେମାନେ କ'ଣ ବୁଝନ୍ତି। ସେମାନେ ମଧ୍ୟ ନିଜ ଆଚରଣକୁ ମନେ ପକାଉଛନ୍ତି ପୁରୁଣା, ସେଇଟାକୁ ସେ ବ୍ଲାକମେଲ୍ କରୁଛନ୍ତି। ଯେମିତି ପ୍ୟାରିବାବୁଙ୍କ ଠାରୁ ଖସିଯାଇ ସେ ନବୀନ ବାବୁଙ୍କୁ ଏକରକମ ବ୍ଲାକମେଲ୍ କରିବା ଅବସ୍ଥାକୁ ଆସିଲେ, ଯାହାଫଳରେ କିଛି ମନ୍ତ୍ରୀପଦ ପାଇଥିଲେ, ଏଥିରୁ ଜଣେ ମନ୍ତ୍ରୀପଦ ହରାଇଛନ୍ତି, ସେଥିପାଇଁ ସେ ଚିନ୍ତିତ। ତାଙ୍କୁ ଖେଳି ମନ୍ତ୍ରୀପଦଟା ଦେଖାଯାଉଛି, ଆଉ ଜଣେ ମନ୍ତ୍ରୀପଦ ହରାଇକି ଆଉ ଥରେ ପାଇଛନ୍ତି, କାଳେ ହାତରୁ ଚାଲିଯିବ, ସେଥିପାଇଁ ମଧ୍ୟ ସେ ବ୍ୟସ୍ତ। ତେଣୁ ମୁଁ ସ୍ୱାଭାବିକ ଭାବରେ ତାଙ୍କୁ ସହାନୁଭୂତି ଜଣାଉଛି, ସେ ତାଙ୍କୁ ଆନନ୍ଦରେ ରୁହନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ବାରମ୍ବାର ଯେଉଁ ଏ ପ୍ରକାର ବ୍ଲାକମେଲ୍ ଶବ୍ଦର ପ୍ରୟୋଗ କରୁଛନ୍ତି, ତା'ର କିଛି ଭିତ୍ତି ନାହିଁ। ମୁଁ ଯାହା କହୁଛି ଓଡ଼ିଶାର ସ୍ୱାର୍ଥ ପାଇଁ କହୁଛି, ଦଳର ଭଲ ପାଇଁ କହୁଛି। ମୁଁ ଏବେ ବି ଖୋଲାଖୋଲି କହୁଛି, ଦଳର ଲୋକମାନେ ଅସହାୟ ହୁଅନ୍ତୁ ନାହିଁ। ମୁଁ ଯେଉଁ ସମ୍ପାଦକଟି ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା, ଅରୁଣ ବାବୁଙ୍କର ଏବଂ ଅତନ ବାବୁଙ୍କର ବକ୍ତବ୍ୟ ଶୁଣି ମୋତେ ଭାରି ଖୁସି ଲାଗୁଛି, ଏଇଥିପାଇଁ ଯେ ମୋ ସମ୍ପାଦକକୁ ସେ ସମର୍ଥନ ପ୍ରକାରାନ୍ତରରେ କରୁଛନ୍ତି। ସେମାନେ ଯେ ଅସହାୟ, ଉପରୁ ଚାପ ପଡ଼ୁଛି, ଏହି ସଂଳାପଟି କହ ନହେଲେ ତ ମନ୍ତ୍ରୀପଦ ଯିବ, ଏହି ସଂଳାପଟି କହ ନହେଲେ ତୁ ଆରଥରକୁ ଟିକେଟ ପାଇବୁ ନାହିଁ। ସେଇଥିପାଇଁ ବୋଧେ ସେମାନେ ଅତ୍ୟଧିକ ଚାପରେ ଅଛନ୍ତି। ଭଲରେ ରୁହନ୍ତୁ, ଚାପଗ୍ରସ୍ତ ହୁଅନ୍ତୁ ନାହିଁ, ଈଶ୍ୱର ତାଙ୍କର ମଙ୍ଗଳ କରିବେ। ଅତନ ବାବୁଙ୍କର କେତେ ଦମ୍ ଅଛି ତାଙ୍କର ଏ ନିର୍ବାଚନ ମଣ୍ଡଳୀ କହୁଛି, ତେଣୁ ତାଙ୍କୁ ସେ ବିଷୟରେ ଆଲୋଚନା କରି ମୁଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ମୁଁ ଅତନ ବାବୁ ଅରୁଣ ବାବୁଙ୍କୁ ତାଙ୍କ ପିଲାଦିନୁ ଜାଣିଛି, ତେଣୁ ଏ ପିଲାମାନଙ୍କ ସାଙ୍ଗରେ କ'ଣ ଏ ବୁଢ଼ା ବୟସରେ କଳି କରିବା? ତାଙ୍କର କେତେ କ'ଣ କେତେ ଗଭୀର ଜଳର ମାଛ ଆମେ ଜାଣୁ।